ବ୍ରେକ୍ ପରେ ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ପୁଣି ଥରେ ସ୍ୱାଗତ। ଭାରତୀୟ ଜନତା ପାର୍ଟି ମୟୂରଭଞ୍ଜ ଜିଲ୍ଲା ନିର୍ବାଚନ ମଣ୍ଡଳୀ ସ୍ତରୀୟ ସଂକଳ୍ପ ବାଇକ୍ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ କମିଟି ନିଷ୍ପତ୍ତି ଅନୁଯାୟୀ ସମଗ୍ର ଓଡ଼ିଶା ସମସ୍ତ ଜିଲ୍ଲାର ନିର୍ବାଚନ ମଣ୍ଡଳୀ ସ୍ତରୀୟ ସଂକଳ୍ପ ସମାବେଶ ବାଇକ୍ ରାଲି ଅନୁଷ୍ଠିତ ହୋଇଛି। ସେହିପରି ରାଜ୍ୟ କମିଟି ସଦସ୍ୟ ରାଜକିଶୋର ଦାସ, ମୟୂରଭଞ୍ଜ ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ବ୍ଲକର ଯୁବଗୋଷ୍ଠୀଙ୍କୁ ନେଇ ସଂକଳ୍ପ ସମାବେଶ ବାଇକ୍ ରାଲି ଆୟୋଜିତ ହୋଇଥିବା ବେଳେ ବୁଥ ସ୍ତରରେ କର୍ମକର୍ତ୍ତାମାନଙ୍କୁ ଯୋଡ଼ି ନିର୍ବାଚନ ମଣ୍ଡଳୀର ବିଜୟ ପାଇଁ ସଂକଳ୍ପ ନାରା ଦିଆଯାଇଥିଲା। ଆମେ ଯେଉଁ ଆସିକି ଥିଲେ ଆଜି ସାରସକଣା ବ୍ଲକର ଏଇ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଉପସ୍ଥିତ ଥିଲେ, ତାଙ୍କୁ ସିଧାସଳଖ ପଚାରି ବୁଝିବା ଆଜିର ଯେଉଁ ସଂକଳ୍ପ ସମାବେଶ ଥିଲା, ସଂକଳ୍ପ ଯାତ୍ରା ଥିଲା, ତାହାର ସଫଳ ରୂପାୟନ କିଭଳି ଭାବରେ ହେଇଛି ସିଧାସଳଖ ପଚାରିବା। ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ପ୍ରବୀର ବାବୁ, ଯିଏକି ଯୁବମୋର୍ଚ୍ଚାର ସଭାପତି ସାରସକଣା ମଣ୍ଡଳ, ତାଙ୍କୁ ସିଧାସଳଖ ପଚାରିବା। ଆଚ୍ଛା, ଆଜି ପ୍ରବୀର ବାବୁ କହିବେ ଆଜିକାର ଯେଉଁ କାର୍ଯ୍ୟକ୍ରମ ଥିଲା ତାର ଉଦ୍ଦେଶ୍ୟ କ'ଣ ଥିଲା ଏବଂ କେତେ ସଫଳ ହେଇଛି? ଆମର ଯେଉଁ କାର୍ଯ୍ୟକ୍ରମ ଥିଲା ତାହା ପୂର୍ଣ୍ଣ ମାତ୍ରାରେ ସଫଳ ହେଇଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମେ ଯେମିତି ଓଡ଼ିଶାରେ ସରକାର କରିବୁ, 120 ଆମର ଯେଉଁ ଅମିତ ଶାହ କହିଯାଇଛନ୍ତି ମିଶନ 120 ଏଟା ସଫଳ କରିବୁ ଏବଂ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବୁ, ଏହା ହିଁ ଆମର ସଂକଳ୍ପ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଜିର ମୂଳ ଉଦ୍ଦେଶ୍ୟ ଥିଲା ଏ ରାଲିର, ସାରା ଭାରତବର୍ଷରେ ଏ ରାଲି ଚାଲିଛି ଏବଂ ଓଡ଼ିଶା ବି ରାଜ୍ୟବ୍ୟାପୀ ରାଲି କରୁଛନ୍ତି। ମୂଳ ଉଦ୍ଦେଶ୍ୟ ଏହା ଥିଲା, ସନ୍ଦେଶ ଦେବାର ଅଛି, ଜନସାଧାରଣଙ୍କୁ ସନ୍ଦେଶ ଦେବାର ଅଛି। ଭାରତବର୍ଷରେ ଯଦି ଆଗାମୀ 2000 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ତା'ର କାୟା ବିସ୍ତାର କରେ ଏବଂ ନରେନ୍ଦ୍ର ମୋଦିଙ୍କ ସରକାର ଶାସନରେ ଗାଦିରେ ବସେ, ତାହେଲେ ଲୋକମାନଙ୍କୁ ସୁଶାସନ ଦେବା ସତ୍ତ୍ୱେ ସହିତ ଦେଶର ଉନ୍ନତି ପୃଥିବୀରେ 1 ନମ୍ବର ହେବ ବୋଲି ଏଇ ମେସେଜ୍ ଦେବାର ଥିଲା। ଏଇ ଅଭିମୁଖ ଆମର ଯେଉଁ କର୍ମକର୍ତ୍ତାମାନଙ୍କୁ ସଜାଗ କରିବା ପାଇଁ ଏବଂ ଆସନ୍ତା ନିର୍ବାଚନରେ ସମସ୍ତେ କିଛି ପଦକ୍ଷେପ ନେବେ ଏବଂ ଏହି ସଂଗଠନକୁ ମଜବୁତ କରିବା ପାଇଁ ଏବଂ ମୋଦିଙ୍କର ହାତକୁ ଟାଣ କରିବା ପାଇଁ ବିଜେପି ସରକାରକୁ ଆଉଥରେ ଆମ ଭାରତରେ ଏବଂ ଓଡ଼ିଶାରେ ଆଣିବା ପାଇଁ ଯୋଜନା କରାଯାଉଛି ବା ପଦକ୍ଷେପ ନିଆଯାଉଛି। ଆଜି ଆମେ ଆସିକି ଯେଉଁଠି ପହଞ୍ଚିଥିଲେ ସାରସକଣା ବ୍ଲକର ଏ ଅଞ୍ଚଳରେ, ଆଜି ବିଜେପି ଦଳର ଯେଉଁ ସଂକଳ୍ପ ସମାବେଶ ଥିଲା, ସଂକଳ୍ପ ବାଇକ୍ ସମାବେଶ, ସେଇଥିରେ ପାଖାପାଖି 1500 ମୋଟରସାଇକେଲ ଉପସ୍ଥିତ ହୋଇଥିଲେ, ମୋଟରସାଇକେଲ ଏଇଥିରେ ଭାଗ ନେଇଥିଲେ। ସାରସକଣା ବ୍ଲକ ସହିତ କୁସୁମୀ, ବିଜାତଳା ଏବଂ ଯେଉଁ ରହିଲା ବିଷୟ ବ୍ଲକ, ଏଇଥିର ଶତାଧିକ ଲୋକେ ଆସିକି ଏଇଠି ପହଞ୍ଚିଛନ୍ତି ଏବଂ ସମଗ୍ର ନିର୍ବାଚନ ମଣ୍ଡଳୀକୁ ପରିକ୍ରମା କରିସାରିବା ପରେ ସାରସକଣା ବ୍ଲକରେ ତାଙ୍କର ଗୋଟିଏ ସାଧାରଣ ସଭା ଅନୁଷ୍ଠିତ ହୋଇଛି ଏବଂ ଆମେ ପ୍ରତିକ୍ରିୟା ନେଲୁ ଏବଂ ଦେଖିଲୁ ଆସନ୍ତା ଯେଉଁ 2019 ନିର୍ବାଚନ, ଏଇଥିରେ ନିଶ୍ଚିତ ଭାବରେ କିଛି ପରିବର୍ତ୍ତନର ଆଶା ଦେଖାଦେଇପାରେ। ମୁଁ ମଳୟ କୁମାର ନାୟକ, ହେଡ୍ଲାଇନ୍ ଓଡ଼ିଶା, ମୟୂରଭଞ୍ଜ। ମୟୂରଭଞ୍ଜ ଜିଲ୍ଲା ବାରିପଦାଠାରେ ଭୁବନେଶ୍ୱର ପଦଯାତ୍ରା ଚତୁର୍ଥ ଦିନରେ ଅଂଶୁମାନ ପହଞ୍ଚିଥିଲେ ଭଦ୍ରକ ପାଖରେ। ମାର୍ଚ୍ଚ 1 ତାରିଖ ସକାଳ 9ଟାରେ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକା ମନ୍ଦିରରେ ପୂଜାର୍ଚ୍ଚନା କରି ନିଜ ମାଆଙ୍କ ଉପସ୍ଥିତିରେ ପଦଯାତ୍ରାର ଶୁଭାରମ୍ଭ କରିଥିବା ଅଂଶୁମାନ ଚତୁର୍ଥ ଦିନରେ ପହଞ୍ଚିଥିଲେ ଭଦ୍ରକଠାରେ। ଦୀର୍ଘ ବର୍ଷ ଧରି ଜାତୀୟ ସେବା ଯୋଜନା, ଅଜାତୀୟ ଯୁବ ପ୍ରକଳ୍ପ, ନେହୁରୁ ଯୁବ କେନ୍ଦ୍ର ସଂଗଠନ ସହ କାର୍ଯ୍ୟ କରି ବହୁ ସମୟରେ ଉଚ୍ଚ ପ୍ରଶଂସିତ ହେବା ସହ ପୁରସ୍କୃତ ମଧ୍ୟ ହୋଇଛନ୍ତି। ତେବେ ନିଶା ଓ ନାରୀ ହିଂସା ବିରୋଧରେ ସରକାରଙ୍କୁ ଦାବି ଜଣାଇବାକୁ ଅଂଶୁମାନ ଏକ ଅଭିନବ ପ୍ରୟାସ କରିଛନ୍ତି। ବାରିପଦାରୁ ଭୁବନେଶ୍ୱର 260 କିଲୋମିଟର ରାସ୍ତା ପଦଯାତ୍ରା କରି ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ଦେବେ ବୋଲି ଅଂଶୁମାନ ପ୍ରକାଶ କରିଛନ୍ତି। ତେବେ ଆମ ପ୍ରତିନିଧି ତାଙ୍କ ସହିତ ପଦଯାତ୍ରାରେ ସାମିଲ ହୋଇ ସିଧାସଳଖ ଆଲୋଚନା କରିଥିଲେ। ଦୁଇ ଦିନ ପୂର୍ବରୁ ତାଙ୍କର ଯେତେବେଳେ ଯାତ୍ରା ସେ ଷ୍ଟାର୍ଟ କରିଥିଲେ, ଆମେ ଆପଣଙ୍କୁ ଦେଖାଇଥିଲୁ ତାର ଭିଡ଼ିଓ। 1 ତାରିଖ ଦିନ ସେ ଅମ୍ବିକା ମନ୍ଦିରରୁ ତାଙ୍କର ପଦଯାତ୍ରା ଷ୍ଟାର୍ଟ କରିଥିଲେ। ଏବେ ପାଖାପାଖି ସେ ସର ପହଞ୍ଚିଛନ୍ତି, ଆଉ କିଛି ବାଟ ଅଛି, ତ ଏଇ ମୁହୂର୍ତ୍ତରେ ଆମେ ତାଙ୍କୁ ପଚାରିବା କି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଏବଂ ତାଙ୍କର କ'ଣ ଆଉ ଏଇ ଅଭିଜ୍ଞତା ରହିଛି। ଅଂଶୁମାନ ଭାଇ, କ'ଣ କେମିତି ଆପଣଙ୍କୁ କେମିତି ଲାଗୁଛି, ଏବେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଏବଂ କ'ଣ ଭାବୁଛନ୍ତି ଆପଣ? ଦୁଇଟା କଥା କହିବି, ଯଦି ଗୋଟେ ଆଡ଼ୁ କହିବି, ହଁ, ସ୍ୱାସ୍ଥ୍ୟ ପ୍ରତି ଟିକେ ଦୁର୍ବଳ ଲାଗୁଛି, ଟିକେ ଗୋଡ଼ ହାତ ପେନ୍ କରୁଛି। ଆଉ ଗୋଟେ କଥା ଯଦି କହିବି, ନାଇଁ ମୁଁ ଠିକ୍ ଅଛି, କ'ଣ ପାଇଁ ନା ଏ ଲଢ଼େଇ ମୋର ନୁହେଁ, ଲଢ଼େଇ ଲକ୍ଷ ଲକ୍ଷ ମାଆର ସ୍ୱପ୍ନର, ଭଉଣୀର ସ୍ୱପ୍ନର, ଲକ୍ଷ ଲକ୍ଷ ଯୁବକମାନଙ୍କ ପାଇଁ, ତେଣୁ ଏ ଲଢ଼େଇ ନିଶ୍ଚିତ ଭାବରେ ମୋର ଜାରି ରହିବ। ଏ ତ ଆରମ୍ଭ ମାତ୍ର, ଶେଷ କେବେ ହେବ, କେଉଁଠି ହେବ, ବହୁତ ଲମ୍ବା କି ଛୋଟ ଜାଣିନି, କିନ୍ତୁ ଏ ଲଢ଼େଇ ଆରମ୍ଭ ମାତ୍ର। ମୁଁ ଚାହିଁବି ସମସ୍ତେ ଆସନ୍ତୁ, ଯୋଡ଼ି ହୁଅନ୍ତୁ, ଆମେ ଲଢ଼େଇକୁ ଜାରି ରଖିବା, ସଂଗ୍ରାମକୁ ଜାରି ରଖିବା ଏବଂ ଦିନ ନିଶ୍ଚିତ ଭାବରେ ଆମର ଜୟ ହେବ।
କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ନଲାଠାରେ ରେଞ୍ଜ ଅଫିସ୍ ସ୍ଥାପନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ନଲା ଅଞ୍ଚଳର ଜନସାଧାରଣ। ରାମପୁରଠାରେ ଦୀର୍ଘ 30ରୁ 40 ବର୍ଷ ହେବ ନଲା ରେଞ୍ଜ ଅଫିସ୍ ଅଛି। ନଲାଠାରେ ଭିତ୍ତିଭୂମି ଥାଇ ମଧ୍ୟ ରେଞ୍ଜ ଅଫିସ୍ ହେବା ଲାଗି ବିଳମ୍ବ ହେଉଛି, ଯାହାଦ୍ୱାରା ବନ ବିଭାଗୀୟ କର୍ମଚାରୀମାନେ କାଠ ମାଫିଆମାନଙ୍କୁ ହାତରେ ଧରି ବଡ଼ ବଡ଼ ଗଛକୁ କାଟି ଲକ୍ଷାଧିକ ଟଙ୍କା ପାଉଛନ୍ତି, ଯାହାଦ୍ୱାରା ଜଙ୍ଗଲରେ ଥିବା ହାତୀପଲ ଆସି ଚାଷୀ ଭାଇମାନଙ୍କ ଜମିକୁ ଫସଲ ନଷ୍ଟ କରୁଛନ୍ତି। ଆଉ ଜଙ୍ଗଲରେ ଥିବା ହରିଣ, ବରା, କୁଠୁରା, କଲରାପତ୍ରିଆ ବାଘ ଗାଁ ଆଡ଼କୁ ମାଡ଼ି ଆସି ଅନେକ ଜୀବନ ନଷ୍ଟ କରିବାରେ ଲାଗିଛନ୍ତି। ଆମ ନର୍ଲା ରେଞ୍ଜ ଅଫିସ୍ ନର୍ଲାରେ ତିଆରି ହେବ ବୋଲିକରି ଆମେ ସମସ୍ତ ସରକାରୀ କର୍ମଚାରୀକୁ ଜଣାଇଲୁ, ତଥାପି ସେମାନେ ଶୁଣିବାକେ ନାହିଁ। ଆମର ଦାବି ହେଉଛି ଯେ ଆମ ନର୍ଲା ରେଞ୍ଜ ଅଫିସ୍ ନର୍ଲାରେ ତିଆରି ହେଉ, ଏବଂ ଯଦି ଏଇଟା ଆଗାମୀ ଦିନରେ ତିଆରି ନାହିଁ ହେବା କି କିଛି ପଦକ୍ଷେପ ସରକାର ନାହିଁ ନେବେ, ଆମେ ସମସ୍ତ ଆମ ଅଞ୍ଚଳର ଜନସାଧାରଣ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଅନଶନ କରିବୁ। ଜଙ୍ଗଲ ଜମିର ଉଚ୍ଛେଦ ସମ୍ବନ୍ଧୀୟ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ବାତିଲ ଦାବିରେ ନୟାଗଡ଼ ଜିଲ୍ଲା ରଣପୁରରେ ଏକ ଶୋଭାଯାତ୍ରା ଦେଖିବାକୁ ମିଳିଛି। କେନ୍ଦ୍ରୀୟ ମହିଳା ସଂଗଠନ ଓ ମା ମଣିନାଗ ଜଙ୍ଗଲ ସୁରକ୍ଷା ପରିଷଦର ଡାକରାରେ ରଣପୁର ଅଞ୍ଚଳର ଶତାଧିକ ଲୋକେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାର ଏବଂ ବିଡ଼ିଓଙ୍କ ଅନୁପସ୍ଥିତି କାରଣରୁ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ସୁପ୍ରିମକୋର୍ଟ ଏଭଳି ରାୟ ପାଇଁ ସରକାର ଏହି ଦାୟୀ ବୋଲି କହିଛନ୍ତି। ତେବେ ସୁପ୍ରିମକୋର୍ଟଙ୍କ ରାୟ ଫଳରେ ଜଙ୍ଗଲରେ ବସବାସ କରୁଥିବା ଲୋକମାନେ ପ୍ରଭାବିତ ହେବେ ବୋଲି କୁହାଯାଉଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମାକୁ ବାତିଲ କରାଯାଇ ଯଥାଶୀଘ୍ର ସ୍ଥଗିତ ରହିଥିବା ପ୍ରତି ଦାବିଦାରମାନଙ୍କର ଅଧିକାର ପତ୍ର ତଥା ଶିରୋନାମାକୁ ପ୍ରଦାନ କରାଯାଉ ବୋଲି ସଂଗଠନ ଦାବି କରିଛି। ଜଙ୍ଗଲ ଅଧିକାର ଆଇନ କହୁଛି ଜଙ୍ଗଲ ଜମି ଉପରେ ଯେଉଁମାନେ ଚାଷବାସ କରୁଛନ୍ତି ଏବଂ ଜଙ୍ଗଲ ସୁରକ୍ଷାକାରୀ ଗ୍ରାମଗୋଷ୍ଠୀମାନଙ୍କୁ ଏଇ ଆଇନରେ ସେମାନଙ୍କୁ ମାନ୍ୟତା ପତ୍ର ଦେବା କଥା। ସେଇ ଆଇନ ଅନୁଯାୟୀ ରଣପୁର ଅଞ୍ଚଳର 810 ଜଣ ମାନ୍ୟତା ପତ୍ର ପାଇବା ପାଇଁ ଉପଖଣ୍ଡ ସ୍ତରୀୟରେ ପ୍ରମାଣପତ୍ର ଦାବିପତ୍ର ଦାଖଲ କରିଛନ୍ତି, ସେମାନେ 115 ଜଣ ପାଇଛନ୍ତି, ଅବଶିଷ୍ଟ ସେଇଠି ରହିଛି। ଆମ ଲୋକମାନେ ପଟ୍ଟା ପାଇବା ପାଇଁ ହକଦାର ହୋଇଥିଲେ ବା ପାଇଥିଲେ, ସେମାନଙ୍କର ଉଚ୍ଛେଦ କରିବା ପାଇଁ ବର୍ତ୍ତମାନ ସରକାର ସୁପ୍ରିମକୋର୍ଟ କରିକି ତା'ର ନିୟମ ପ୍ରାଣ ବଦଳେଇକି ପଟ୍ଟା ଦେବନି, ଜମିବାଡ଼ି ଉଚ୍ଛେଦ କରିବ ବୋଲି ବର୍ତ୍ତମାନ ସୁପ୍ରିମକୋର୍ଟ ଅର୍ଡ଼ର କରିଛି। ସେ ଅନୁସାରେ ଆମେ ଲୋକ ପ୍ରାଇଭେଟ ଲୋକ ଷ୍ଟେ କରିକି ରଖିଛନ୍ତି, ମାସକ ଭିତରେ ତା ସମସ୍ୟା ପୂରଣ ହେବନି, ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ରାଲି କରିଛୁ। ଆମର ଯେଉଁ ଜଙ୍ଗଲ ଜମି ଅଧିକାର ଅନୁସାରେ ଆମେ ଯେଉଁ ଆମ ବାପ ଗୋଛି ବାପ ଅମଳରୁ ଯେଉଁ ଜଙ୍ଗଲ ଜମି ଚାଷ କରିକି ଆମେ ଖାଉଥିଲୁ, ତା'ର ହକଦାର ହେବା ପାଇଁ ଆମେ ବ୍ଲକରେ କଲେକ୍ଟରଙ୍କୁ ସବୁଠି ଦରଖାସ୍ତ ଦେଇଛୁ। 10 ବର୍ଷ ବିତିଗଲାଣି, ତା'ର କୌଣସି ପଦକ୍ଷେପ ନିଆଗଲାନି। ସାରସକଣା ବ୍ଲକ ଅନ୍ତର୍ଗତ ବାଘପୁଡ଼ା ପଞ୍ଚାୟତ ସାମ୍ନାରେ ଦୀର୍ଘଦିନ ଧରି ଅବହେଳିତ ଓ ବିପଦ ସଂକୁଳ ଅବସ୍ଥାରେ ପଡ଼ିରହିଛି ଯାତ୍ରୀ ବିଶ୍ରାମଗାର। ଯାତ୍ରୀମାନଙ୍କ ପାଇଁ ନା ଅଛି ପିଇବା ପାଣିର ବ୍ୟବସ୍ଥା, ନା ଅଛି ବିଶ୍ରାମଗାର। ଝାଡ଼ଖଣ୍ଡ ସୀମାନ୍ତରେ ବାଘପୁଡ଼ା ପଞ୍ଚାୟତ ଲୋକମାନଙ୍କ ଅଭିଯୋଗ କରିଛନ୍ତି ଯେ ଦୀର୍ଘ 20ରୁ 25 ବର୍ଷ ତଳେ ବିଶ୍ରାମଗାରଟି ତିଆରି ହୋଇଥିଲା, ହେଲେ ମଝିରେ କେହି ମରାମତି କାର୍ଯ୍ୟ ମଧ୍ୟ କରିନଥିଲେ। ଏବେ ଯେଉଁ ବିପଦ ସଂକୁଳ ଅବସ୍ଥାରେ ଅଛି, ଭିତରକୁ ଯିବାକୁ ଲୋକମାନଙ୍କୁ ଭୟ ଲାଗୁଛି, ତେଣୁ ଅଞ୍ଚଳବାସୀ ଓ ଜନସାଧାରଣରେ ଦାବି ହେଉଛି ବାଘପୁଡ଼ାଠାରେ ଯାତ୍ରୀମାନଙ୍କ ପାଇଁ ଯାତ୍ରୀ ବିଶ୍ରାମଗାର ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉ। ସୁବର୍ଣ୍ଣପୁର ଜିଲ୍ଲା ବିଜେଡି ପକ୍ଷରୁ ସ୍ୱର୍ଗତ ବିଜୁ ପଟ୍ଟନାୟକ 103ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଜିଲ୍ଲା ବିଜେଡି ସଭାପତି ସରୋଜ କମଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ଜିଲ୍ଲାର ବରିଷ୍ଠ ବିଜେଡି ନେତା ଓ କର୍ମୀମାନେ ଯୋଗଦେଇ ବିଜୁ ବାବୁଙ୍କ ସ୍ମୃତିଚାରଣ କରିଥିଲେ। ସ୍ଥାନୀୟ ଟାଉନ ହଲ୍ଠାରେ ଅନୁଷ୍ଠିତ ଏହି ସଭାରେ ଜିଲ୍ଲାର ବହୁ ବିଜେଡି ନେତା ଯୋଗ ଦେଇଥିଲେ। ଏହି ଅବସରରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଦଳ ପକ୍ଷରୁ ପୁଷ୍ପମାଲା ଅର୍ପଣ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରଠାରୁ 7 କିଲୋମିଟର ଦୂରରେ ଅବସ୍ଥିତ ଘୋଗରଧାମ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ପୁରାତନ ଶୈବପୀଠରେ ପବିତ୍ର ଶିବରାତ୍ରୀ ଅବସରରେ ସ୍ଥାନୀୟ ତଥା ଆଖପାଖ ଜିଲ୍ଲା ଓ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ଛତିଶଗଡ଼ର ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ଗତକାଲି ସମାଗମ ହୋଇଥିଲା। ମନ୍ଦିର କମିଟି ସଭାପତିଙ୍କ ସହିତ ପ୍ରତ୍ୟେକ ସଭ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଓ ରାଜଗାଙ୍ଗପୁର ତଥା କାଞ୍ଚ ବାହାଲ ପୋଲିସ ପ୍ରଶାସନ ସହଯୋଗରେ ଭକ୍ତମାନେ ଠାକୁରଙ୍କର ଦର୍ଶନ କରିଥିଲେ ଓ ଦୀପ ଜାଳିଥିଲେ। ମ୍ୟାନେଜିଂ ଟ୍ରଷ୍ଟି ଗୋବରଧାମର କିଛି ବହୁତ ବର୍ଷର ଏ ମନ୍ଦିରର ପ୍ରାୟ 200 ବର୍ଷ ହେଲା ପୂଜା ଚାଲିଛି, ବହୁତ ଭିଡ଼ଭାଡ଼ ହେଉଛେ, ପ୍ରାୟ ଆଜି କମସେ କମ 10,000 ଲୋକର ଉପରେ ଭିଡ଼ ଅଛନ୍, ତା ଶାସନ ବି ବହୁତ ମୁସ୍ତାଦିରେ ସିନା ସବୁ ସାହାଯ୍ୟ କରୁଛନ୍। ପବିତ୍ର ଶିବରାତ୍ରି ମେଳା ପାଇଁ ପ୍ରସିଦ୍ଧ ସର୍ବପୀଠ ପ୍ରସିଦ୍ଧ ସର୍ବପୀଠ ଗୋବରଧାମରେ
ପ୍ରବଳ ଜନସମାଗମ ସମାଗମ ହୋଇଛି, ଆଉ ଏଠି ଲୋକଙ୍କୁ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବା ପାଇଁ ତଥା ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ପୁଲିସ ମୁତୟନ କରାଯାଇଛି, ଆଉ ଏପର୍ଯ୍ୟନ୍ତ ପ୍ରାୟ 15,000 ଲୋକ ଦର୍ଶନାର୍ଥୀ ଦର୍ଶନ କରିଛନ୍ତି। ଆଶା କରୁଛୁ ସୁରୁଖୁରୁରେ ଏଇଟା ସନ୍ଧ୍ୟା ସୁଦ୍ଧା ଆଉ ଅଧିକ ଭିଡ଼ ହେବାର ଆଶା କରାଯାଉଛି। ଆସିବା ପରବର୍ତ୍ତୀ ଖବରକୁ। ଆସନ୍ତା ସାଧାରଣ ନିର୍ବାଚନ ଲଢ଼ିବେ ନାହିଁ ବିଜେଡ଼ିର ଲୋକସଭା ସାଂସଦ ତଥା ତଥାଗତ ଶତପଥୀ। ତାଙ୍କ ନିକଟତମ ସୂତ୍ରରୁ ଏହି ସୂଚନା ମିଳିଛି। ଗତକାଲି ଅନୁଗୁଳରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ମଧ୍ୟ ସେ ଏଭଳି ସଙ୍କେତ ଦେଇଥିଲେ ବୋଲି ସୂଚନା ମିଳିଛି। ଏନେଇ ଏକ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ତଥାଗତ ଶତପଥୀ ଏ ଖବରକୁ ସ୍ପଷ୍ଟ କରିଛନ୍ତି। ତେବେ ଗଣମାଧ୍ୟମ ସହିତ କଥାବାର୍ତ୍ତା ହେବା ବେଳେ ସେ କହିଛନ୍ତି, ପୁଅ ଓ ସାମ୍ବାଦିକତା ପାଇଁ ରାଜନୀତି ସେ ଛାଡ଼ୁଛନ୍ତି। ମୋ ଟିକେଟ୍ କାଟିବାକୁ କାହାର ଦମ୍ ନାହିଁ, ମୋର ଗୋଟିଏ ଚାପ, ତାହା ହେଉଛି ପୁଅର ଚାପ। ପୁଅ କହିଛି କି ନିର୍ବାଚନ ଲଢ଼ନି, ସାମ୍ବାଦିକତା କର ଓ ଘରେ ରୁହ। ଏନେଇ ମୁଁ ପ୍ରାୟ 3 ମାସ ହେଲାଣି ବୁଲି ବୁଲି ସମସ୍ତଙ୍କୁ କହିଛି ଓ ମନ ଖୁସିରେ ଏକଥା କହୁଛି, ଦୁଃଖରେ କହୁନି। ସେ ଆହୁରି କହିଛନ୍ତି, ଓଡ଼ିଶାର ନିରପେକ୍ଷ ନିର୍ଭୀକ ସାମ୍ବାଦିକଙ୍କର ଅଭାବ ରହିଛି, ସମସ୍ତେ ମୁଣ୍ଡ ବିକି ଦେଇଛନ୍ତି, ମୁଁ ନିରପେକ୍ଷ ସାମ୍ବାଦିକତା ଦିଗରେ ଚେଷ୍ଟା କରିବି। ତଥାଗତ କହିଛନ୍ତି, ନିର୍ବାଚନ ସରିବାର 3-4 ମାସ ପରେ ଢେଙ୍କାନାଳରେ ବୁଲିବି, ମୁଁ କୌଣସି ପାର୍ଟିରେ ମିଶିବିନି। ନବୀନଙ୍କ ପ୍ରତି ମୋର ସମ୍ମାନ ରହିଛି, କେବଳ ସାମ୍ବାଦିକତା ଉପରେ ଫୋକସ୍ କରିବା ପାଇଁ ଖୁସିରେ ରାଜନୀତି ଛାଡ଼ୁଛି। ସୂଚନାଯୋଗ୍ୟ ଯେ ତଥାଗତ ଶତପଥୀ ଏବଂ ଢେଙ୍କାନାଳ ଲୋକସଭା ଆସନରୁ ସାଂସଦ ଅଛନ୍ତି। ତେବେ 2004ରୁ ଲଗାତାର ଭାବେ ସେ 3 ଥର ଏହି ଆସନରୁ ଜିତି ଲୋକସଭାକୁ ଯାଇଛନ୍ତି। ଗତକାଲି ଶିବରାତ୍ରି ଦର୍ଶନ ପାଇଁ କୋକ୍ସରା ବ୍ଲକରୁ ଏକ ପରିବାର ପାପଡ଼ାହାଣ୍ଡି ଶୈବପୀଠକୁ ଏକ ଟାଟା ମ୍ୟାଜିକ୍ ଭ୍ୟାନ୍ରେ ଯାଉଥିବା ସମୟରେ ଆମପାଣି ଘାଟି ଚଢ଼ାଣିରେ ହଠାତ୍ ସର୍ଟ ସର୍କିଟ୍ ଯୋଗୁଁ ଗାଡ଼ିରେ ନିଆଁ ଲାଗିଯାଇଥିଲା। ସୌଭାଗ୍ୟବଶତଃ ପରିବାର ରକ୍ଷା ପାଇଯାଇଥିବା ବେଳେ ଆମପାଣି ପୁଲିସ୍ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିପୋଡ଼ି ଯାଇଥିବା ଦେଖିବାକୁ ମିଳିଛି। ଆସିବା ପରବର୍ତ୍ତୀ ଖବରକୁ। ଆନନ୍ଦପୁର ପୌର ପରିଷଦର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଭାତ ପୁରୁଷ ବିଜୁ ବାବୁଙ୍କ 103ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ପ୍ରଭାତ ପୁରୁଷ ବିଜୁ ବାବୁଙ୍କ ଉଦ୍ଦେଶ୍ୟରେ ନଗର ସଭାପତି ରମାକାନ୍ତ ବେହେରା ସଭାପତିତ୍ୱରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଓ ମାୟଧର ଜେନା ପ୍ରଭାତ ପୁରୁଷ ବିଜୁ ବାବୁଙ୍କ ମୃତ୍ୟୁ ଉପରେ ମାଲ୍ୟାର୍ପଣ କରିବା ପରେ ମନ୍ତ୍ରୀ ଶ୍ରୀଯୁକ୍ତ ପାତ୍ର ଓ ମାୟଧର ଜେନା ବିଜୁ ବାବୁଙ୍କ ଆତ୍ମଜୀବନୀ ଉପରେ ଉଦ୍ବୋଧନ ଦେଇଥିଲେ। ସାରା ଓଡ଼ିଶାରେ ବହୁତ ଶ୍ରଦ୍ଧାର ସହ ଏ ଦିବସ ପାଳନ କରାଯାଉଛି। ଏଇଟା 103ତମ ଜୟନ୍ତୀ, ଜନ୍ମ ଜୟନ୍ତୀ ତାଙ୍କର, ବିଜୁବାବୁଙ୍କର। ବିଜୁବାବୁ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ତାଙ୍କ ଆଦର୍ଶ ତାଠୁ ଆହୁରି ବଡ଼। ତେଣୁ ଓଡ଼ିଶା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ଗରିବ ଲୋକଙ୍କ ପାଇଁ ଯେଉଁ କଥା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ସେ କିଛି କରିଛନ୍ତି। ତାଙ୍କ ପୁଅ ଅବଶିଷ୍ଟ କାମ କରିବାର ବ୍ରତି ଅଛନ୍ତି। ଏଇ 19 ବର୍ଷ ଧରିକି ସେଇ କାମରେ ଓଡ଼ିଶା ସରକାର ତାଙ୍କ ନେତୃତ୍ୱରେ କରିଛନ୍ତି। ବିଜୁବାବୁ ସାରା ଓଡ଼ିଶାରେ ପ୍ରଭାତ ପୁରୁଷ ଏଇଭଳି ଲୋକଙ୍କୁ କୁହାଯାଏ, ଯେ କିଛି କିମ୍ବଦନ୍ତୀ କିଛି ଅନୁଭୂତି ସାରା ଓଡ଼ିଶା ପାଇଁ ରଖିଦେଇଥାନ୍ତି। ସେ ଖାଲି ସାରା ଓଡ଼ିଶାର ନୁହେଁ, ଆଜି ସାରା ବିଶ୍ୱରେ ବି ରେକର୍ଡ଼ ରଖିଛନ୍ତି, ଆଜି ସାରା ବିଶ୍ୱରେ ବି ନାଁ ରଖିଛନ୍ତି। ସେ ଆମ ବିଶ୍ୱର ଯେଉଁ ଇଣ୍ଡୋନେସିଆରେ ସେ ଭୂମିପୁତ୍ର ବି ଆଖ୍ୟା ପାଇଛନ୍ତି। ଆପଣମାନେ ଜାଣିଥିବେ ସେଠି ଓଡ଼ିଶାର ପ୍ରଥମ ପାଇଲଟ ହିସାବରେ ଓଡ଼ିଶାର ଜଣେ ଅଦମ୍ୟ ସାହସୀ ବ୍ୟକ୍ତି ହିସାବରେ ସେ ଆଜି ଯେଉଁ ଇଣ୍ଡୋନେସିଆରେ ଯେଉଁ ଗୃହଯୁଦ୍ଧ ଲାଗିଥିଲା ଯେଉଁ ସମୟରେ, ସେହି ସମୟରେ ସେ ସୁକନ୍ୟାକୁ ଯାଇ ଏଠି ରକ୍ଷା କରିପାରିଥିଲେ। ଶେଷରେ ପାଣିପାଗ ଖବର। ରାଜ୍ୟର 13ଟି ଜିଲ୍ଲାରେ ଆଜି କାଳବୈଶାଖୀ ବର୍ଷା ହେବା ନେଇ ସମ୍ଭାବନା ରହିଛି। ତେବେ ଏନେଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଜପତି ପ୍ରଭୃତି ଜିଲ୍ଲା ପାଇଁ ଏ ସତର୍କ ସୂଚନା ଜାରି କରାଯାଇଛି। ତେବେ ଝଡ଼ ବର୍ଷା ସହିତ ବଜ୍ରପାତ ବି ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବାଂଲାଦେଶ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ଏହି 13ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ସେପରି ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଏବଂ 7 ତାରିଖରେ ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। 8 ତାରିଖରୁ ପାଗ ପରିବର୍ତ୍ତନ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com। ଆପଣମାନେ ଆମ ଫେସବୁକ୍ ପେଜ୍ www.facebook.com/headlinesodisha.tv ଲଗ୍ଇନ୍ କରି ଅପଡେଟ୍ ନ୍ୟୁଜ୍ ପାଇପାରିବେ। ରାତି 9ଟାରେ ରହିଛି ଖବର 9 ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।